ଭାଗ୍ୟ ସବୁବେଳେ ଗୋଟେ ଅନ୍ୟ ମନସ୍କ ଗାଇଆଳ, ନା ସେ ବଂଶୀ ବଜାଇ ଜାଣେ ନା ଗୋରୁ ପଲ ଜଗିପାରେ। ହେଲେ ସେ ଏକ ବର୍ଷା ଋତୁ, ଯେଉଁଥିପାଇଁ ଖାଲି ନଥାଏ ମଣିଷର ପେଜକୁଣ୍ଡ କି ପଖାଳ ବେଲା। ଏଇ ଦେଖୁନାହାନ୍ତି ସମ୍ବଲପୁର ଜୁଜୁମରା ଗୋଡ଼ଗୋଲେଇ ସିଂ ମହାକୁଡ଼ପାଲିର ରଜତ ମିଞ୍ଜକୁ। ବୟସ ସିନା 21, ହେଲେ ହାତରେ ହକି ଷ୍ଟିକ୍ ଧରିଲେ ସେ ପାଲଟି ଯାଆନ୍ତି ଭିନ୍ନ ଏକ ଦୁନିଆର ମଣିଷ। ପିଲାଟି ବେଳୁ ଆକର୍ଷଣୀୟ ଖେଳ ଓ ଗୋଲ୍ ସ୍କୋରିଂ ଦକ୍ଷତା ରଜତକୁ ସ୍ପୋର୍ଟସ୍ ଏକାଡେମୀରେ ପହଞ୍ଚାଇଥିଲା। 2017 ଚୟନ ସରିବା ପରେ ସେ ସେଲ୍‌କୁ ପ୍ରତିନିଧିତ୍ୱ କରିଥିଲେ। ଭଲ ପ୍ରଦର୍ଶନ ପରେ ଏବେ ସେ ଦିଲ୍ଲୀ ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଥିବା ସାଇ ହଷ୍ଟେଲରେ ରହୁଛନ୍ତି। ହେଲେ ଏପଟେ ଦେଖନ୍ତୁ, ନୂଆଣିଆ ମାଟିକାନ୍ଥ ସାଙ୍ଗକୁ ପଖାଳ ପିଲା, ବାପା ମା କୁଲି ମଜୁରୀ କରି ଦୁଇ ପଇସା ଆଣିଲେ ପରିବାର ଚଳୁଛି। 4-5 ଷ୍ଟେଟ୍ ବହୁତ ଖେଳି ସାରିଛୁ ଏବେ, ଆଉ ଏମିତି ସେଇନେ ଥାଇକି ଏବେ ସାଇ ହଷ୍ଟେଲରେ ଥାଇକି ସେ ରହିକି ଆମେ ବାହାରେ ବି ଖେଳି ଯାଉଛୁ। ଏବେ ଟୁର୍ କରୁଛନ୍ତି, ଏବେ କହୁଛନ୍ତି କି ମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ଜଷ୍ଟ ଏତେ ମିଳୁ ନାହିଁ କି ଚାନ୍ସ ମିଳୁ ନାହିଁ। ମୁଁ ଚାହେଁ କି ମତେ ଜବ୍ ମିଳୁ, ଆଉ ଜବ୍ରୁ ମୁଁ ଘରକୁ ଦେଖିବି, ଘର ଚଲେଇବି ଆଉ ମୁଁ ବି ଚଲେଇବି। ହଁ, ଯାଇଛନ୍ତି, ମତେ ଭଲ ଲାଗୁଛି ଯାଇଛନ୍ତି ଖେଳୁଛନ୍ତି ବେଲେ। ହଁ, ଚାକିରି ନାହିଁ ମିଳୁଛି, ଏଇଟା ଗୋଟେ ଭଲ ଲାଗୁଛି। ହଁ, ଦୁଃଖ ଲାଗୁଛି ଟିକେ। ବାବୁକୁ ଚାକିରି ଦିଅ ରଜତ କି। ହଁ, ଚାକିରି ତ ଦେଇଦିଅ, ଏତେ ଦିନ ଖେଳିଲା ନ। ଖାଲି ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରିସାରିଛନ୍ତି। ଦକ୍ଷିଣ ଆଫ୍ରିକାରେ ଆୟୋଜିତ କନିଷ୍ଠ ବର୍ଗରେ 4 ମ୍ୟାଚ୍ରୁ ସେ 8 ଗୋଲ୍ ସ୍କୋର କରିଥିଲେ। କେନିଆରେ ବି ସେ ଚମତ୍କାର ହକି ଖେଳର ପ୍ରଦର୍ଶନ କରିଥିଲେ। କିନ୍ତୁ ମାଟି କାନ୍ଥ ଓ ଖପର ଘରେ ରହୁଥିବା ରଜତଙ୍କ ମେଡାଲ, କପ୍ ଓ ସାର୍ଟିଫିକେଟ୍ ଘର ଭିତରେ ଅଳିଆ ହୋଇ ପଡ଼ି ରହିଛି। ହକି ପାଇଁ ସେ ଗୌରବ ପାଉଛନ୍ତି ସତ, ହେଲେ ସେଥିରେ ପରିବାରର ପେଟ ପୂରୁନି। ସେଥିପାଇଁ ଏବେ ରାଜ୍ୟ ସରକାରଙ୍କ ଆଗରେ ସେ ଚାକିରି ଖଣ୍ଡେ ପାଇଁ ହାତ ପତାଇଛନ୍ତି। ଭଲ ଖେଳୁଛନ୍ତି ତ? ହଁ, ଯାଉଛନ୍ ବାହାରେ ଖେଳି। ଖେଳି ଯିବାଟା ତ କାହିଁ କାହିଁ ଯାଉଛନ୍, ଏଟା ତ ନାଇଁ ଜାଣି ଆଜ୍ଞା। ଚାକିରି ଦେତାବେଳେ ଘର ଦୁଆର ବି ଟିକେ ଭଲକିରି ସେମାନେ ବି ଦେଖି ପାରତେ। ସରକାରୀ ତରଫରୁ କିଛି ସହଯୋଗ ପାଇନାହାନ୍ତି, ଇନ୍ଦିରାବାସ କମ୍ରୁ କମ୍ ମିଳିବାର କଥା, ତାଙ୍କ ତ ଏବେ କିଛି ଏମିତି ଇଏ ନାହିଁ। ଗୌରବ କରୁଛୁ କି ସରକାର ତାଙ୍କୁ ଟିକେ କିଛି ସହଯୋଗ କରୁ, ତାପରେ ଗାଁର କିଛି ସହଯୋଗ କରୁ। ହକି ପାଇଁ ଏବେ ସାରା ରାଜ୍ୟରେ ଉତ୍ସବର ମାହୋଲ, ଚାକଚକ୍ୟ ଓ ପ୍ରଚାର ପ୍ରସାର ଭିତରେ କିନ୍ତୁ ରାଜ୍ୟ ପାଇଁ ଗୌରବ ଆଣୁଥିବା ଖେଳାଳିଙ୍କୁ ପାସୋରୀ ଦେଉଛନ୍ତି ରାଜ୍ୟ ସରକାର। ହେଲେ ଏଭଳି ଖେଳାଳି ଏବେ ଦୀପତଳ ଅନ୍ଧାର ଭଳି ଅବସ୍ଥାରେ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ।